ବାଲେଶ୍ୱରର ପୁରାତନ ସ୍କୁଲ ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ଶିକ୍ଷକତା ସହ ଚାକିରିରୁ ସଦ୍ୟ ଅବସର ନେଇଥିବା ବରିଷ୍ଠ ସଂସ୍କୃତ ଶିକ୍ଷକ ଦାମୋଦର ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମିତ୍ରା ରାଉତ ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲିଙ୍କା, ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ସୁବ୍ରତ କର ଓ ସମ୍ପାଦକ ବସନ୍ତ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ପ୍ରହ୍ଲାଦ ପ୍ରସାଦ ଗୁପ୍ତା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକତା କ୍ଷେତ୍ରରେ ଅବସର ନେଇଥିବା ଶିକ୍ଷକ ଶ୍ରୀ ପଣ୍ଡାଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା, ସମସ୍ତେ ଜାଣିଥିବେ ମୁଁ ଅଫିସକୁ ପଶିଲା ମାନେ କହିବେ ପଣ୍ଡା ନା କି ପଣ୍ଡା କ୍ଲାସ ଯାଇଛନ୍ତି। ଆଲମୁନିର ସେକ୍ରେଟେରୀ ହିସାବରେ ମୁଁ ଆଲମୁନିର ଯେକୌଣସି କାର୍ଯ୍ୟ କରେ ପ୍ରଥମେ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିବା ଆଗରୁ ପଣ୍ଡା ସାର୍ଙ୍କୁ ଅକ୍ଷୟ ସାର୍ଙ୍କୁ ସାଙ୍ଗରେ ସମ୍ପର୍କ କରେ ଏ ପଣ୍ଡା ସାର୍ଙ୍କ କଥା ଅନୁସାରେ ଆଲମୁନିର ସମସ୍ତ କାର୍ଯ୍ୟ ମୁଁ ସମ୍ପାଦନା କରେ। ମୋର ପ୍ରତିଟି କାର୍ଯ୍ୟରେ ତାଙ୍କର ପୂର୍ଣ୍ଣ ସହଯୋଗ ଥାଏ। ଏପରି ଜଣେ ବନ୍ଧୁ ମୋର ସେ ବନ୍ଧୁ ଥିଲେ, ତାଙ୍କୁ ମାଷ୍ଟର ହିସାବରେ ଦେଖିନି, ମୁଁ ତାଙ୍କୁ ଅତି ନିଜର ବନ୍ଧୁ ହିସାବରେ, ସାନ ଭାଇ ହିସାବରେ ମୁଁ ତାଙ୍କୁ ଦେଖିଲି ଏବଂ ସିଏ ବି ମୋତେ ସେଇ ହିସାବରେ ବହୁତ ରେସପେକ୍ଟ ଦେଖନ୍ତି। ଶ୍ରୀ ପଣ୍ଡାଙ୍କ ଭଳି ଜଣେ ଛାତ୍ରବତ୍ସଳ, ସମୟାନୁବର୍ତ୍ତୀ ତଥା ଆଦର୍ଶ ଶିକ୍ଷକଙ୍କ ଅଭାବ ଏଣିକି ଟାଉନ୍ ହାଇସ୍କୁଲରେ ପରିଲକ୍ଷିତ ହେବ ବୋଲି ସେମାନେ କହିଥିଲେ। ଯେତେବେଳେ ଯୋଉ କେସ୍ ଆସେ ତାକୁ ଅତି ଶୀଘ୍ର ସମାଧାନ କରିପାରନ୍ତି ସିଏ, ସେ ଆଜି ଆମ ପାଖରୁ ବିଦାୟ ନେବେ। ମୁଁ ଅନୁରୋଧ କରିବି ଆଜି ବିଦାୟକାଳୀନ ସଭାରେ, ପଣ୍ଡା ବାବୁ ଆପଣ ସ୍କୁଲର ବହୁତ ଦିନ ଥିଲେ, ଛାତ୍ରମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଭଲ ଶିକ୍ଷକ ଜଣେ ଦକ୍ଷ ଶିକ୍ଷକ ଏଥିରେ ସନ୍ଦେହ ନାହିଁ। ଆମର ସଂସ୍କୃତ ବିଭାଗର ଯେତେବେଳେ ବର୍ତ୍ତମାନ ଜଣେ ଶିକ୍ଷକ ଅଭାବ ହୋଇ ପଡ଼ିଗଲେ, ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି ଏହି ବିଦାୟକାଳୀନ ସଭାରେ ଆପଣ ଥରେ ଆସି ପିଲାମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ, ନହେଲେ କାରଣ ଆଗାମୀ ଯେଉଁ ପରୀକ୍ଷା ଆସୁଛି ଆମ ସ୍କୁଲର ମାର୍କ କମିଯିବ, ଯେଉଁଟାକି ଜିଲ୍ଲାପାଳ ସେଦିନ କହିକି ଯାଇଥିଲେ ଏ ବର୍ଷ A1 ଅଧିକ ସଂଖ୍ୟା ହେବା ପାଇଁ, ସେତେବେଳେ ଆମେ ସେ କଥା ତାଙ୍କୁ ଜବାବ ଦେଇପାରିବୁ ନାହିଁ। ତେଣୁ ପଣ୍ଡାବାବୁଙ୍କୁ ଅନୁରୋଧ ରହିବ, ଆପଣ ନିଶ୍ଚିତ ଭାବେ ପରୀକ୍ଷା ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ଆସି ଟିକେ ଶିକ୍ଷାଦାନ କରିବେ। ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ପୁଷ୍ପଗୁଚ୍ଛ ଏବଂ ବିଭିନ୍ନ ପ୍ରକାର ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ସବୁବେଳେ ପଥ ପ୍ରଦର୍ଶନ କରୁଥିଲେ, ଭଲ ବାଟରେ ଯିବା ପାଇଁ ଆପଣ ମୋତେ ଆହ୍ୱାନ କରୁଥିଲେ, ତାଙ୍କ ଉପଦେଶରେ ମୁଁ ଆଗକୁ ବଢ଼ୁଥିଲି ଏବଂ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପାଉଥିଲି। ଆଜି ତାଙ୍କର ଅବସରକାଳୀନ ସଭାରେ ତାଙ୍କୁ ଆମେ ଦୁଃଖର ସହିତ ବିଦାୟ ଦେବା ନାହିଁ, ଖୁସିର ସହିତ ବିଦାୟ ଦେବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଭବିଷ୍ୟତରେ ତାଙ୍କ ଜାଗା କେହି ନେଇପାରିବେ ନାହିଁ, ସିଏ ଟାଉନ୍ ହାଇସ୍କୁଲର ସ୍ତମ୍ଭ ସଦୃଶ ଥିଲେ, ସିଏ ଆମ ପାଇଁ ଥିଲେ ଆଦର୍ଶ। ଏପରି ପଢ଼ାଉଥିଲେ କି ଯେ ସରକାର ଆମକୁ ତା ସବୁ ବୁଝି ଆସୁଥିଲା, ସେ କହୁଥିଲେ ତୁମମାନଙ୍କୁ ଯଦି ବୁଝି ନ ଆସୁଛି ତାହେଲେ ମୋତେ ପଚାର, ଯେତେ ଥର ପଚାରିବ ମୁଁ ସେତେ ଥର କହିବି। ସେ ଆମକୁ ସବୁବେଳେ କହିଛନ୍ତି କି ଯେ କେବେ ବି ମିଛର ସାହାଯ୍ୟ ନେବ ନାହିଁ, ସବୁବେଳେ ସତ୍ୟର ପଥକୁ ଗ୍ରହଣ କର, ଯଦି କୌଣସି ପିଲା ବଦମାସି କରେ ତାହେଲେ ସେ ତାକୁ ବୁଝାଇ ଦିଅନ୍ତି, ମାଡ଼ ଏକା ମାରନ୍ତି ନାହିଁ, ଏହାଦ୍ୱାରା ସେ ପିଲାଟି ମଧ୍ୟ ଭଲ ଭାବରେ ବୁଝିଯାଏ ଏବଂ ଜୀବନରେ କେବେ ବି ସେ ଭୁଲକୁ ଆଉ ଥରେ ପାଇଁ କରେ ନାହିଁ। ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ମାନପତ୍ର ପାଠ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ପଣ୍ଡାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ସହ ଏ ବିଦ୍ୟାଳୟ ତଥା ଏଠାକାର ସହକର୍ମୀ ଓ ପରିଚାଳନା କମିଟି ସର୍ବୋପରି ଛାତ୍ରଛାତ୍ରୀଙ୍କ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ତାଙ୍କର ସବୁଦିନ ମନେ ରହିବ ବୋଲି କହିଥିଲେ। ସହକାରୀ ଶିକ୍ଷକ ଅକ୍ଷୟ ପାତ୍ର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଭାରତୀ ରାଉଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟାଉନ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
पाइप किणवा पूर्व पाइप्र पारि पणिया उपरे प्रत्येक प्रश्नर उत्तर आमे दबु पानीर प्रखर जेते तीव्र हो अबा पानीर शिखर जेते उच्च हो एमके प्लास्ट कंपनी रे निर्मित एमकेपी ब्रांड रो सुदृढ़ एवं दीर्घस्थायी पीवीसी एंड एचडीपीई पाइप्स सर्वदा नंबर 1 सर्वनिम्न मूल्य रे सर्वोत्तम पाइप किणवा पई जोगाजोग करंतु एमके प्लास्ट प्राइवेट लिमिटेड रामदासपुर इंडस्ट्रियल एस्टेट गोड़ीसाही कटक डिस्ट्रिक्ट पिन 754006 कॉल करंतु 8637278439 किंबा ईमेल करंतु admin@mkplast.in